ଜୟ ଜଗନ୍ନାଥ। ଶ୍ରୀମନ୍ଦିର ଦ୍ୱିତୀୟ ଲୁଣ୍ଠନ। ବଙ୍ଗ ସୁଲତାନ ଇଲିୟସ ଶାହାଙ୍କ ଶ୍ରୀମନ୍ଦିର ଲୁଣ୍ଠନ। ଭାନୁଦେବଙ୍କ ମୃତ୍ୟୁ ପରେ ତାଙ୍କ ପୁତ୍ର ତୃତୀୟ ନରସିଂହ ଦେବ 1328 ଖ୍ରୀଷ୍ଟାବ୍ଦରେ ସିଂହାସନ ଆରୋହଣ କରିଥିଲେ। ଏହି ସମୟରେ ବାଲେଶ୍ୱର ରାୟବଣିଆ ଦୁର୍ଗରେ ସାମରିକ ଶକ୍ତି ଦୁର୍ବଳ ହୋଇପଡ଼ିଥିଲା। ସେତେବେଳେ କେତେଜଣ ସେନାପତି ରାଜଦ୍ରୋହରେ ଲିପ୍ତ ରହି ମୁସଲମାନମାନଙ୍କ ସହିତ ଗୁପ୍ତ ସନ୍ଧି କରିଥିଲେ। ନରସିଂହଦେବ ବହୁ ବିଳମ୍ବରେ ଏହା ଜାଣିପାରି ତାଙ୍କ ରାଣୀମାନଙ୍କର ନିରାପତ୍ତା ପାଇଁ ଦକ୍ଷିଣରେ ସିଂହାଚଳ ନିକଟ ଗିରିଦୁର୍ଗରେ ରାଣୀମାନଙ୍କୁ ରଖାଇ ମୁସଲମାନ ଆକ୍ରମଣରେ ପ୍ରତିରୋଧ କରିବା ପାଇଁ ଚେଷ୍ଟା କରିଥିଲେ। ଏତେବେଳେ ବଙ୍ଗର ସୁଲତାନ ଇଲିୟାସ ଶାହା ରାଜଦ୍ରୋହୀ ସେନାପତିମାନଙ୍କୁ ଉତ୍କୋଚ ଦେଇ ସେମାନଙ୍କୁ ହସ୍ତଗତ କରିପାରିଥିଲେ। ଅପ୍ରତ୍ୟାଶିତ ଭାବେ ପୁରୀ ମନ୍ଦିର ଆକ୍ରମଣ କରି ଜନସାଧାରଣମାନଙ୍କୁ ଭୟଭୀତ କରିଦେଇଥିଲେ। ପ୍ରାଣରକ୍ଷା ପାଇଁ ଅନେକ ପୁରୀ ଛାଡ଼ି ପଳାଇ ଯାଇଥିଲେ। ଯେଉଁମାନେ ରହିଥିଲେ ସେମାନଙ୍କ ମଧ୍ୟରୁ ଅନେକକୁ ହତ୍ୟା କରିଥିଲେ। କୁଳବଧୂମାନଙ୍କୁ ଅପହରଣ କରିଥିଲେ। କେତେବେଳେ ରାଜା ଗିରିଦୁର୍ଗଠାରେ ଅବସ୍ଥାନ କରିଥିଲେ। ଏହାର ସୁଯୋଗ ନେଇ ମୁସଲମାନ ସୈନ୍ୟ ଧନରତ୍ନ ନେଇ ନିଜ ଦେଶକୁ ଚାଲି ଯାଇଥିଲେ। ମାତ୍ର ରାଜା ପୁରୀକୁ ଆସିବା ବେଳେ ମୁସଲମାନ ସୈନ୍ୟମାନେ ସେଠାରେ ନଥିଲେ। ସେ ମନ୍ତ୍ରୀମାନଙ୍କ ସହ ପରାମର୍ଶ କରି ମନ୍ଦିର ସଂସ୍କାର କରିଥିଲେ। 1339 ଖ୍ରୀଷ୍ଟାବ୍ଦରୁ 1379 ପର୍ଯ୍ୟନ୍ତ ନବାବ ଇଲିୟାସ ଶାହାଙ୍କ ରାଜତ୍ୱ କାଳ ଥିଲା। ଇଲିୟାସ ଶାହାଙ୍କ ଶ୍ରୀମନ୍ଦିର ଲୁଣ୍ଠନ ଥିଲା ସୁଚିନ୍ତିତ ଓ ସୁସଂଯୋଜିତ। ଧନରତ୍ନ ନେଇଯାଇଥିଲେ ମଧ୍ୟ ମନ୍ଦିର ଅକ୍ଷୁର୍ଣ୍ଣ ନଥିଲା। ସେତେବେଳକୁ ଦିଲ୍ଲୀରେ ସୁଲତାନ ଥିଲେ ମହମ୍ମଦ ତୁଗଲକ। ଆକ୍ରମଣର ସଠିକ୍ କାଳ ନିରୂପିତ ହୋଇ ପାରିନଥିଲା ମଧ୍ୟ ସମ୍ଭବତଃ ଏହି ଲୁଣ୍ଠନ ସମୟରେ 1340 ଖ୍ରୀଷ୍ଟାବ୍ଦ ପରେ ଓ 1352 ଖ୍ରୀଷ୍ଟାବ୍ଦ ପୂର୍ବରୁ ବୋଲି ଅନୁଧ୍ୟାନ କରାଯାଇପାରେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।